ମୋ ଗାଁ ପୋରକଣା, ମୋ ନାଁ ରବୀନ୍ଦ୍ର ଭାରତୀ। ଆଉ ମୁଁ ଏ 5231 ଧାନ କରିଥିବାରୁ ମୁଁ ବହୁତ ଖୁସି ଅଛି। ଧାନ ସବୁ ଅପେକ୍ଷା ମୋ ଧାନ ସବୁଠୁ ଭଲ ଅଛି। ମୁଁ ଯାହାହେଲେ ବି ଏକରକ ପ୍ରତି ଭଲ ନ କରିକି ସୁଦ୍ଧା ମୁଁ 36 କୁଇଣ୍ଟାଲ ଧାନ କାଟିଛି, କିନ୍ତୁ ମୁଁ ଏ ଧାନ କରିକି ମୁଁ ବହୁତ ଖୁସି ଅଛି। ଆପଣ ଯେଉଁ ଧାନ ଦେଲେ ଆଜ୍ଞା, କ'ଣ ଦେଇ ସାରିଲେଣି, ବିକ୍ରି କରି? ମୁଁ ବିକ୍ରି କରିସାରିଲିଣି। ଯେଉଁ ଦେଲେ, କ'ଣ ସବୁ ୱେଟ୍ ଆସିଲା ଆଜ୍ଞା? ହଁ, ୱେଟ୍ ଯାହାହେଲେ ବସ୍ତାକ 80 କିଲେ, 85 କିଲେ, ଏଇଭଳି ସବୁ ଧାନ ଆସିଲା ସବୁ। ଇଏ ଧାନ ଆପଣଙ୍କୁ କ'ଣ, କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗିଲା? ଅଗାଡ଼ି ଥିଲା କି ଆଜ୍ଞା? ନା, ଧାନରେ ଅଗାଡ଼ି ନଥିଲା କିଛି ଆମ ଅବହେଳାରୁ, ନହେଲେ କିନ୍ତୁ ସବୁ ଭଲ ଥିଲା। ଧାନରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେମିତି ରୀତିମତ କରିବୁ ଧାନ, ଧାନ ଯାହା ହେଲେ ବି ଗୁଣ୍ଠେକେ 2 ବସ୍ତା ଧାନ, ଯେମିତି ହେଲେ 1.5 କୁଇଣ୍ଟାଲ ଧାନ, ସେଟା ସାରା ଯେମିତି ହେଲେ ଆସିବ। ଆପଣଙ୍କୁ ଇଏ ଧାନ ଆପଣଙ୍କୁ କେମିତି ଭଲ ଲାଗିଲା, କେତେ ଗୁଣ? ନା, ବହୁତ ଖୁସି ଲାଗିଲା ଆମକୁ ଏ ଧାନ ଆଉ କରିବାକୁ। ଚାଷୀ ଭାଇମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଚାଷୀମାନଙ୍କୁ ସବୁ ଭଲ କହୁଛୁ ତ। ଆମେ ତ ଦୋକାନଟେ ଡିକ୍ଲେୟାର କରିସାରିଲାଣି ଯେ ସମସ୍ତେ ଗୋଟେ ଧାନ ହେଉଛି ଏକ ନମ୍ବର। ସମସ୍ତେ ବି ଜାଣି ସାରିଲେ, ସମସ୍ତେ ଆସିବେ, କେମିତି ଧାନ ହେଲା? ସମସ୍ତେ ବୋଧେ 50 ଲୋକ ପଚାରିଲେଣି। ମୁଁ କହିଲି, ବଢ଼ିଆ ଧାନ ହେଇଛି, ବଢ଼ିଆ ଭଲ। ଆମ ନା, ତୋ ମନ ଭାରି ଖୁସି, ତୁ ଏତେ ହାରାସ ହେଇଥିଲୁ, ଏଥର ତ ଖୁସି ହେଲା। ମଝିରେ ଖାଲି କାଇଁ ବାଡ଼ି ପିଟଉଥିଲୁ, ଲୋକ ମୋତେ ସମସ୍ତେ ଏମିତି ବି କହିଲେ। ଏଇ ନାଇଁ, ମୁଁ ବହୁତ ଖୁସି ଏ ଧାନ କରି। ହଉ, ଠିକ୍ ଅଛି। ଯେହେତୁ କି ଅଛି। ଏକରେ ମୁଁ 20,000 ଟଙ୍କା ପାଇନି, ମାନେ କିଛି ମୋର ଅସୁବିଧା ନାହିଁ। ଠିକ୍ ଅଛି। ବସିଲା ଠିକ୍। ଧନ୍ୟବାଦ।